ରାସ୍ତା ନାହିଁ, ନାହିଁ ପାନୀୟ ଜଳର ସୁବିଧା, ନାହିଁ ନାହିଁରେ ଚାଲିଛି ଜୀବନ, ଚୁଆର ଗୋଳିଆ ପାଣି ମେଣ୍ଟାଉଛି ଶୋଷ। ଦୁର୍ଗମ କୁସୁମବାହାଲ ଗାଁରେ ଅପହଞ୍ଚ ସରକାରୀ ଯୋଜନା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଅନ୍ତର୍ଗତ କୁସୁମବାହାଲ ଗାଁ, ଯେଉଁଠି ଆଜି ଯାଏଁ ପହଞ୍ଚିନି ବିକାଶ। ନାହିଁ ନାହିଁରେ ଚାଲିଛି କୁସୁମବାହାଲ ଗ୍ରାମବାସୀଙ୍କ ଜୀବନ। ଗାଁକୁ ଯିବା ଲାଗି ଭଲ ରାସ୍ତାଟିଏ ନାହିଁ, ଫଳରେ ମାଟି ପଥର ଭରା ଜଙ୍ଗଲିଆ ରାସ୍ତା ବାଟ ଦେଇ ନଦୀ ପାର ହେଉଛନ୍ତି ଗାଁ ଲୋକେ, ଯେଉଁଠି ପାଦେ ପାଦେ ଭରି ରହିଛି ବିପଦ। ଗମନାଗମନ ପାଇଁ ଗାଁକୁ ନିଜେ ରାସ୍ତା ନିର୍ମାଣ କରିଥିଲେ ଗ୍ରାମବାସୀ, ହେଲେ ରାସ୍ତା ଦେଇ ବିକାଶ ଗାଁକୁ ଆଜି ଯାଏଁ ପହଞ୍ଚି ପାରିନି। ରୋଡ଼ ରାସ୍ତାର ଅସୁବିଧା, ଯାହା ନଳକୂପର ପାଣି ଖାଇବାର ବି ଅସୁବିଧା, ନଦୀ ନଈଟା ଖାଉଛୁ, ଘରକୁଡ଼ିଆ ଡାଣ୍ଟପାଟ ବୋଲା ପରେ ଇନ୍ଦିରାବାସ କି କାହିଁ କିଛି କାହାକୁ ମିଳିବାର ନାହିଁ, କି କ'ଣ ସରପଞ୍ଚ କି କ'ଣ କିଛି ଦେଖବାର ନାହିଁ। ସରକାର ଲୋକ ହେଲେ ବି ଆସିବେ, ଏଇଟା କରିବୁ ସେଇଟା କରିବୁ ବୋଲବେ, କ'ଣଟା ହେଲେ ବି କରବାଟା ନାହିଁ। କରେଣ୍ଟ ନାହିଁ, ରୋଡ଼ ନାହିଁ, ନଲ ନାହିଁ, ବନ୍ଦ ନାହିଁ, କି ରୋଡ଼ ନାହିଁ, କି ରାସ୍ତା ନାହିଁ, କ'ଣଟା ନାହିଁ। ଗାଁ ରାସ୍ତା ନାହିଁ, କରେଣ୍ଟ ନାହିଁ, ନଲ ନାହିଁ, ରାସ୍ତା କାଚେ ଜନାଇବୁଛେ ସରପଞ୍ଚକେ, ବଡ଼ ଦେବୁଛେ ରାସ୍ତା ଦିବ ବୋଲତେ ସରପଞ୍ଚକେ ଜନାଇବୁଛେ, ସରପଞ୍ଚ ଆସିବ ନାହିଁ, ବଟ ହେଲେ ଆସିଛେ, ବଟ ଉଠେଇଛେ ଯାଇସିଛେ, ଆର ଇଏ କେତକ ଜନାଇବୁ, କେତକ ସାଙ୍ଗବୁ, ବଡ଼ ଦେବୁଛେ, ଆମର ଗାଁ କରେଣ୍ଟ ଦିଅ, ଆମର ଗାଁ ନଲ ଦିଅ, ରାସ୍ତା ଦିଅ। ଆଉ ଏ ହେଉଛି ପାନୀୟ ଜଳର ବ୍ୟବସ୍ଥା। ପାନୀୟ ଜଳ ପାଇଁ କେତେବେଳେ ଲୋକେ ନଦୀର ଗୋଳିଆ ପାଣି ଉପରେ ନିର୍ଭର କରୁଛନ୍ତି ତ କେତେବେଳେ ଚୁଆ ପାଣି ଭରସା। ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏଠି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସାତ ସପନ। ଏ ଗାଁ କୁସୁମପାଲ ଗାଁରେ ସ୍କୁଲ ନାହିଁ, କିଛି ନାହିଁ, କରେଣ୍ଟ ନାହିଁ, ରାସ୍ତା ବି ନାହିଁ, କିଛି ନାହିଁ, ନଳକୂଆ ନାହିଁ, ଜରିଆ ପାଣି କାଢ଼ିକି ଆଣିକି ପିଉଛି। ରାସ୍ତା ପାଇଁ କହିଥିଲେ, ନଳକୂଆ କହିଥିଲେ, ସେଟା ବି ହେଲା ନାହିଁ। ସରକାରକେ କହିଲେ ବି ଜଣେଇଲେ ବି ତ ଦେଖୁନାହାନ୍ତି ଗାଁରେ। ସରକାରକେ ଲଢ଼ାଇ କଲୁ ଆଜ୍ଞା, ସରକାର ଆମ କିଛି ବୁଝିପାରବାର ନାହିଁ ଆମର ଦୁଃଖକୁ। ସେ ଜଙ୍ଗଲ ଏରିଆ, ସେ ସରକାର ଆଣିଥିଲେ ତ ଆଜ୍ଞା ରାସ୍ତାରେ ଆସିବ, ସରକାର ତ ଆଣି ନାଇଁ ଦେଲାର, ଆର ଜଙ୍ଗଲ ଏରିଆ ନାଇଁ ଯାଉ ବୋଲିକରି କହିଲେ ହବ କି ଆଜ୍ଞା? ସରକାର ଆଣିଦେଲେ ରାସ୍ତାରେ ନାଇଁକି ବାଇକ୍ ଚକିରେ ଆସିଥାଏ, ସେମାନେ ତ ରାସ୍ତା ନାଇଁ କରିଥିବାର ନାଇଁ, ସେ ଗାଁରେ ଯାଇ ହେବ ନାହିଁ, କାଦ ରାସ୍ତା ବୋଲିକରି କହିବା ଅଛି ଆଜ୍ଞା। କୁହନ୍ ସରକାର ବି ଆମର ଅସୁବିଧା, ନଳକୂଆ ଅସୁବିଧା ଆଜ୍ଞା, ରାସ୍ତା ଅସୁବିଧା, ଅମନାବାଡ଼ି ଅସୁବିଧା, ସ୍କୁଲ ଅସୁବିଧା। ରାଜ୍ୟ ଡିଜିଟାଲ ଦୁନିଆରେ ଆଗେଇ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ବିଜୁ ଜ୍ୟୋତି, ରାଜୀବ ଜ୍ୟୋତି, ସୌଭାଗ୍ୟ ଆଦି ଭଳି ଯୋଜନା କୁସୁମବାହାଲ ଗାଁରେ ପହଞ୍ଚି ପାରିନି। ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ମାତ୍ର 3ଟି ପରିବାରକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏଠି ନା ଅଛି ସ୍କୁଲ, ନା ଅଛି ଅଙ୍ଗନବାଡ଼ି। ଏମିତିକି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଦିନେ ହେଲେ ଗାଁରେ ସରକାରୀ ବାବୁଙ୍କ ପାଦ ପଡ଼ିନି। ଦୁର୍ଗମ ଅଞ୍ଚଳର ଦୁର୍ଦିନର ବାସ୍ତବ ଚିତ୍ର କୁସୁମବାହାଲ, ଯେଉଁଠି ବିକାଶ ଆଜି ବି ଅପହଞ୍ଚ। ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ପହଞ୍ଚି ପାରିନାହିଁ ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତ କୁସୁମବାହାଲ ଗ୍ରାମକୁ। ଏଠି ଲୋକ ଚାହିଁ ବସିଛନ୍ତି ସରକାରୀ ସୁବିଧା ପାଇଁ, କିନ୍ତୁ ସରକାରୀ ବାବୁ କି ନେତା ମନ୍ତ୍ରୀଙ୍କର ଏବେ ପର୍ଯ୍ୟନ୍ତ ପାଦ ପଡ଼ିଲା ନାହିଁ କୁସୁମବାହାଲ ଗ୍ରାମରେ। ଲୋକ ହନ୍ତସନ୍ତ ହେଉଛନ୍ତି ପାନୀୟ ଜଳର ସୁବିଧା ପାଇଁ, ଗମନାଗମନର ସୁବିଧା ପାଇଁ, ଛୋଟ ପିଲା ପାଠ ପଢ଼ିବାର ଅସୁବିଧାର ସମ୍ମୁଖୀନ ହୋଇକିନା ଅଛନ୍ତି ଏ ଜାଗାରେ। ବୁଢ଼ାବୁଢ଼ୀ ପେନ୍ସନ୍ ବି ପାଉନାହାନ୍ତି, କି କୌଣସି ଆବାସ ଯୋଜନାର ସୁବିଧା ମିଶା ପହଞ୍ଚି ପାରିଲା ନାହିଁ କୁସୁମବାହାଲ ଗ୍ରାମକୁ। ଲୋକେ ଚାହିଁ ବସିଛନ୍ତି କେବେ ତାଙ୍କ ଗାଁକୁ ସରକାର ସୁବିଧା ଯୋଗାଇ ଦେବେ ଆଉ ବିଜୁଳିର ବ୍ୟବସ୍ଥା କରିବେ। କୁସୁମବାହାଲ ଗ୍ରାମରୁ ସନ୍ତୋଷ ପାତ୍ର, ଅର୍ଗସ ନ୍ୟୁଜ୍।